ଆଇପିଏଲ୍ ଇତିହାସରେ ସବୁଠୁ ବଡ଼ ସ୍କୋର କରି ଇତିହାସ ରଚି ମ୍ୟାଚ୍ ଜିତିଲା ସନରାଇଜର୍ସ ହାଇଦ୍ରାବାଦ। ସୂଚନା ଅନୁସାରେ, ହାଇଦ୍ରାବାଦର ରାଜୀବ ଗାନ୍ଧୀ ଅନ୍ତର୍ଜାତୀୟ ଷ୍ଟାଡିୟମରେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚରେ ମୁମ୍ବାଇ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ପ୍ରଥମେ ଟସ୍ ହାରିବା ପରେ ପ୍ରଥମେ ବ୍ୟାଟିଂ କରି ସନରାଇଜର୍ସ ଦଳ 3 ୱିକେଟ ହରାଇ 277 ରନ ସଂଗ୍ରହ କରିଥିଲା। ହାଇଦ୍ରାବାଦ ପକ୍ଷରୁ ହେନରିଚ୍ କ୍ଲାସେନ ସର୍ବାଧିକ 80 ରନ କରିଥିବା ବେଳେ ଅଭିଷେକ ଶର୍ମା 63 ରନ ଏବଂ ଟ୍ରାଭିସ୍ ହେଡ୍ 62 ରନ କରିଥିଲେ ଏବଂ ମୁମ୍ବାଇ 278 ରନ ଲକ୍ଷ୍ୟର ପିଛା କରି 20 ଓଭରରେ 5 ୱିକେଟ ହରାଇ 246 ରନ କରିବାରେ ସକ୍ଷମ ହୋଇଥିଲା। ମୁମ୍ବାଇ ପକ୍ଷରୁ ତିଲକ ବର୍ମା ସର୍ବାଧିକ 64 ରନ କରିଥିବା ବେଳେ ଟିମ୍ ଡେଭିଡ୍ 42 ରନ ଏବଂ ଇଶାନ କିଶାନ 34 ରନ କରିଥିଲେ ମଧ୍ୟ ମୁମ୍ବାଇ ଇଣ୍ଡିଆନ୍ସକୁ ସନରାଇଜର୍ସ ହାଇଦ୍ରାବାଦ 31 ରନରେ ପରାସ୍ତ କରିଥିଲା।